କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନିକ ଅଧିକାରୀ ନେତା ବିଗତ 4 ଦିନରେ ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହିନ୍ଦୋଳ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଘରୁ ବାହାରିଲେ ମୃତ୍ୟୁର ଭୟ ଘଟୁଛି। ହିନ୍ଦୋଳରେ ହାତୀ ଆକ୍ରମଣ ଏବଂ ତତ୍ଜନିତ ମୃତ୍ୟୁହାର ଗତ 1 ବର୍ଷ ମଧ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ରାଜନେତା ପ୍ରଶାସନିକ ଅଧିକାରୀ ବିଶେଷ କରି ବନ ବିଭାଗ କେବଳ କ୍ଷତିପୂରଣ ପ୍ରଦାନ କରି ଚୁପଚାପ ବସିଯିବା ସାଧାରଣ ଜନତାଙ୍କୁ ବ୍ୟଥିତ କରୁଛି। ଗୋଟିଏ ପରେ ଗୋଟିଏ ପରିବାର ଛାରଖାର ହେଉଥିବା ବେଳେ ସରକାର ହାତୀ ଆକ୍ରମଣରୁ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ କୌଣସି ବିକଳ୍ପ ମଧ୍ୟ ଚିନ୍ତା କରୁନାହାନ୍ତି। 4 ଦିନ ମଧ୍ୟରେ ହିନ୍ଦୋଳର 3 ଜଣ ବ୍ୟକ୍ତି ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ହାତୁରା ପଞ୍ଚାୟତ ଅନ୍ତର୍ଗତ ଜୟପଙ୍କା ଗ୍ରାମର 50 ବର୍ଷୀୟ ସିଦ୍ଧାନ୍ତ ନାୟକ, ମାଧପୁରର ଅନନ୍ତ ବେହେରା ଏବଂ ଆଜି ସକାଳେ କଡ଼ଲା ଗ୍ରାମ ପଞ୍ଚାୟତ ବେଣୀପଥର ଗ୍ରାମର ଭଗବତ ବେହେରାଙ୍କ 33 ବର୍ଷୀୟ ପୁତ୍ର ବିଚିତ୍ର ବେହେରା କାମ କରିବା ପାଇଁ ଯିବା ସମୟରେ ଜଙ୍ଗଲୀ ହାତୀ ସମ୍ମୁଖରେ ପଡ଼ିଯିବାରୁ ତାଙ୍କୁ ହାତୀ ଆକ୍ରମଣ କରି ମାରିଦେଇଥିଲା। ପ୍ରଥମେ ତାଙ୍କୁ ଅନୁଗୁଳ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଅବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱର ନିଆଯାଇଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବେ ଘରେ ତାଙ୍କର ହତଭାଗ୍ୟ ପିତାମାତାଙ୍କର ସ୍ତ୍ରୀ ସିପି ବେହେରା, 5 ବର୍ଷର ପୁଅ ସାଇ ବେହେରା, 1.5 ବର୍ଷର ଝିଅ ସାହିଲ ବେହେରା ଅସହାୟ ଅବସ୍ଥାରେ ଘରେ ପଡ଼ି ରହିଛନ୍ତି। ଏହାକୁ ମିଶାଇ 1 ବର୍ଷ ମଧ୍ୟରେ ହାତୀ ଆକ୍ରମଣରେ 28 ଜଣଙ୍କର ମୃତ୍ୟୁବରଣ କଲେଣି। ଫଳରେ ହିନ୍ଦୋଳବାସୀଙ୍କ ମନରେ କକୟା ଭୟ ଆରମ୍ଭ ହୋଇଛି। ହାତୀ ଆକ୍ରମଣରେ ଅତିଷ୍ଠ ହୋଇ ଅଞ୍ଚଳବାସୀ ହାତୀ ଦ୍ୱାରା କଲବଲ ହୋଇ ମରିବା ଅପେକ୍ଷା ସରକାର ତୁମେ ଆମକୁ ହତ୍ୟା କର ବୋଲି ଆକୁଳ ନିବେଦନ କରିଛନ୍ତି। ଘରୁ ପଦାକୁ ବାହାରିଲେ ହାତୀ ଭୟ ସମସ୍ତଙ୍କୁ ଘାରିଛି। ହିନ୍ଦୋଳର ବନ ବିଭାଗ ପ୍ରଶାସନିକ ଅଧିକାରୀ ତଥା ରାଜନେତା ଜନସାଧାରଣଙ୍କୁ ମୃତ୍ୟୁ ମୁଖରେ ଛାଡ଼ି ଚୁପଚାପ ଭୁବନେଶ୍ୱର ଏସ୍ସି ରୁମ୍ରେ ବସିଥିବା ଦେଖାଯାଉଛି। ହାତୀମାନଙ୍କର ଉତ୍ପାତରୁ ରକ୍ଷା ପାଇବା ପାଇଁ ହାତୀ କରିଡର କିମ୍ବା ସୋଲାର ବାଡ଼ ବ୍ୟବସ୍ଥା କରିବା ପାଇଁ ଜନସାଧାରଣଙ୍କ ତରଫରୁ ଜୋରଦାର ଦାବି ହୋଇଛି। ଯଦି ଏହା କରାନଯାଏ ତେବେ ଜନ ଅସନ୍ତୋଷ ଆଗାମୀ ଦିନରେ ବିସ୍ଫୋରକ ରୂପ ନେବ। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।